ମହାନଦୀ କୂଳରେ କେଉଁଠି ସେ ବ୍ରହ୍ମାଦି ଦ୍ୱୀପ, କେଉଁଠି ସେ ଧାଙ୍ଗଡ଼ି ପାହାଡ଼, ଯେଉଁ ପାହାଡ଼ର ପ୍ରତିଟି ଶିଳାରେ ବିଦ୍ୟାପତି ଓ ଲଳିତାର ପ୍ରେମ କାହାଣୀ ରହିଛି। କେଉଁଠି ଅଛି ସେ ପ୍ରାଚୀନ କାଳର ଶବରପଲ୍ଲୀ, ଯାହା ଶବର ରାଜା ବିଶ୍ୱାବସୁଙ୍କ ଗ୍ରାମ, କେଉଁଠାରେ ପ୍ରଭୁ ନୀଳମାଧବ ପୂଜା ପାଉଥିଲେ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଏହି ସବୁ ଜାଗା ଓ ଇତିହାସ ବିଷୟରେ ଜାଣିବା। ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଅବସ୍ଥିତ। ଦିନେ କଣ୍ଟେଇକୋଳିର ଜଙ୍ଗଲ ଥିବାରୁ ଏହି ଅଞ୍ଚଳର ନାମ କଣ୍ଟିଲୋ ହୋଇଥିଲା। ପୁରାଣ ବର୍ଣ୍ଣିତ ଏହି ସେହି ପାହାଡ଼, ଯାହାର ତିନି ପାଖରେ ବହିଯାଉଛି ତିନୋଟି ନଦୀ, କୁଆଁରିଆ, କୁସୁମୀ ଓ ମହାନଦୀ। ଏ ପାହାଡ଼ର ନାମ ବ୍ରହ୍ମାଦି ପାହାଡ଼, କାରଣ ଏଠି ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ ବ୍ରହ୍ମା। ବ୍ରହ୍ମା କଳିଯୁଗର ପ୍ରାରମ୍ଭରେ ଏହି ସ୍ଥାନକୁ ବାଛିଥିଲେ। ଏହି ସ୍ଥାନରେ ପ୍ରଥମେ ବିଶ୍ୱାବସୁଙ୍କ ପୂର୍ବରୁ ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ। ଏହି ପାହାଡ଼କୁ ବ୍ରହ୍ମାଦ୍ରି, ବ୍ରହ୍ମାଞ୍ଚଳ ମଧ୍ୟ କୁହାଯାଏ, କାହିଁକି ଏହି ପ୍ରାଚୀନ ଓ ପୁରାତନ ପାହାଡ଼ରେ ବ୍ରହ୍ମା କାମାସୁର ଓ ନାମାସୁର ନାମକ ଦୁଇଟି ଅସୁରର ବଧ କରିଥିଲେ। ନୀଳମାଧବଙ୍କ ଅର୍ଥ ହେଉଛି ନୀଳ ଜଗନ୍ନାଥଙ୍କ ସ୍ୱରୂପ, ମା ସୁଭଦ୍ରାଙ୍କ ସ୍ୱରୂପ, ଧବ ଅର୍ଥାତ୍ ବଳଭଦ୍ରଙ୍କ ସ୍ୱରୂପ। ନୀଳ ଯୁକ୍ତ ମା ଯୁକ୍ତ ଧବ, ନୀଳମାଧବ। ବ୍ରହ୍ମା ଏଠାରେ ବାଘ ଗୁମ୍ଫା ମଧ୍ୟରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଭାରତ ବର୍ଷରେ ସମସ୍ତ ବିଷ୍ଣୁ ମନ୍ଦିରରେ ଦେଖିଥିବେ, ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବାର ଦେଖିଥିବେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭିନ୍ନ। ନୀଳମାଧବ ଦୁଇ ହାତରେ ଶଙ୍ଖ ଚକ୍ର ଏବଂ ଦୁଇ ହସ୍ତରେ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ମସ୍ତକ ଉପରେ ହାତ ରଖିଛନ୍ତି। ନୀଳମାଧବଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ଝରୁଛି। ଝାଳ ବିନ୍ଦୁ ସମାନ ଜାନଖେ ଗୁଣେ ସ୍ଥାନ ପୁଣି ରହିଛି ଗଙ୍ଗା ନିରହେ ବଂଶୀଧର। କାଳଦିକ୍ରମେ ବ୍ରହ୍ମାଙ୍କ ପରେ ଶବର ରାଜା ନୀଳମାଧବଙ୍କ ସନ୍ଧାନ ପାଇ ଗୋପନରେ ନୀଳମାଧବଙ୍କୁ ପୂଜା କରୁଥିଲେ। ଏବେ ଚାଲନ୍ତୁ ଜାଣିବା ଶବର ରାଜା ବିଶ୍ୱାବସୁ, ଲଳିତା, ବିଦ୍ୟାପତି ଓ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କାହାଣୀ ବିଷୟରେ। ସ୍କନ୍ଦ ପୁରାଣ ଅନୁଯାୟୀ ଜଣେ ତୀର୍ଥଯାତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସି ନୀଳମାଧବଙ୍କୁ ଓଡ଼ିଶାରେ ପୂଜା କରାଯାଉଥିବାର ଆସି ବର୍ଣ୍ଣନା କଲେ। ଏହାପରେ ତୀର୍ଥଯାତ୍ରୀ ଜଣକ ଅଦୃଶ୍ୟ ହୋଇଗଲେ। ଏହାପରେ ରାଜା ତାଙ୍କ କୁଳପୁରୋହିତ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ନୀଳମାଧବଙ୍କୁ ସନ୍ଧାନ କରିବା ପାଇଁ। ବିଦ୍ୟାପତି ଖୋଜି ଖୋଜି ମହାନଦୀ କୂଳରେ ଥିବା ସାବର ଦ୍ୱୀପ ଜଙ୍ଗଲରେ ପହଞ୍ଚିଲେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ କନ୍ୟାଙ୍କ ସହ ବିଦ୍ୟାପତିଙ୍କ ଭେଟ ହୋଇଥିଲା। ବିଶ୍ୱାବସୁଙ୍କ କନ୍ୟା ଲଳିତା ତାଙ୍କ ସାଙ୍ଗସାଥୀଙ୍କ ସହ ପାଣି ଧରି ଯାଉଥିଲେ। ବିଦ୍ୟାପତି ଲଳିତାଙ୍କୁ ପାଣି ମାଗିଲେ। ଲଳିତା କହିଲେ, ଆମେ ଛୋଟ ଜାତି, ତୁମେ ଆମ ହାତରୁ ପାଣି ପିଇଲେ ତୁମ ଜାତି ହାନି ହେବ। ବିଦ୍ୟାପତି କହିଲେ, ମୋର ସ୍ତ୍ରୀ ପୁରୁଷ ଦୁଇଟି ଜାତି। ଲଳିତା ବିଦ୍ୟାପତିଙ୍କୁ ପାଣି ଦେଲେ। ବିଦ୍ୟାପତି ଓ ଲଳିତାଙ୍କ ଏହିଠାରେ ପ୍ରେମ ହୋଇଯାଇଥିଲା। କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ ବିବାହ କରି ବିଶ୍ୱାବସୁଙ୍କ ଘରେ ରହିଲେ। ବିଦ୍ୟାପତି ଦେଖିଲେ ସବୁବେଳେ ବିଶ୍ୱାବସୁ ଭୋଗ ନେଇ କୁଆଡ଼େ ଯାଉଛନ୍ତି। ଏହି କଥା ଲଳିତାଙ୍କୁ ବିଦ୍ୟାପତି ପଚାରିଲେ, ବାପା ସବୁବେଳେ କୁଆଡ଼େ ଯାଉଛନ୍ତି କି? ଲଳିତା କହିଲେ, ବାପା ମାଧବଙ୍କୁ ପୂଜା କରିବାକୁ ଯାଉଛନ୍ତି। ବିଦ୍ୟାପତି କହିଲେ, ମୁଁ ମାଧବଙ୍କୁ ଦର୍ଶନ କରିବି। ଲଳିତା କହିଲେ, ମୁଁ ବାପାଙ୍କୁ ଅନେକ ଥର କହିଛି, ହେଲେ ବାପା ମୋତେ ଆଜି ପର୍ଯ୍ୟନ୍ତ ସେହି ସ୍ଥାନକୁ ନେଇନାହାନ୍ତି। ହଉ, ବାପା ଆସନ୍ତୁ, ମୁଁ ତାଙ୍କୁ କହିବି। ଲଳିତା ବିଶ୍ୱାବସୁଙ୍କୁ ଅଳି କରି କହିଲେ। ଝିଅର ଅଳି ଦେଖି ବିଶ୍ୱାବସୁ ରାଜି ହେଲେ ଗୋଟିଏ ସର୍ତ୍ତରେ, ମୁଁ ନେବି ଯଦି ବିଦ୍ୟାପତିଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନେବି। କିନ୍ତୁ ବିଦ୍ୟାପତି ଚତୁରତା ସହ ତାଙ୍କ ଲୁଗାରେ ସୋରିଷ ବାନ୍ଧି ଛୋଟ କଣାଟେ କରି ନୀଳମାଧବଙ୍କ ପାଖକୁ ଚାଲିଲେ। ବିଶ୍ୱାବସୁଙ୍କ ସହ ଦର୍ଶନ ସାରି ବିଦ୍ୟାପତି ଅବନ୍ତୀ ରାଜ୍ୟକୁ ଚାଲିଗଲେ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀଙ୍କ ସହ ନୀଳମାଧବ ଅଭିମୁଖେ ଯାତ୍ରା କଲେ। ହଠାତ୍ ଏକ ଅଘଟଣ ଘଟିଲା। ଯେତେବେଳେ ରାଜା ବ୍ରହ୍ମାଦି ପାହାଡ଼ରେ ସେ ବାଘଗୁମ୍ଫା ଭିତରକୁ ଗଲେ, ଦେଖିଲା ବେଳକୁ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ନାରଦ ମୁନି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ବିପଦ ସମୟରେ ଧୈର୍ଯ୍ୟ ରଖିବା ବିଜ୍ଞ ଲୋକର ଲକ୍ଷଣ। କିଛି ଦିନ ପରେ ସ୍ୱୟଂ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ କାଲି ବାଙ୍କି ମୁହାଣଠିକୁ ଯାଅ, ଚାରୋଟି କାଠ ଭାସୁଥିବ, ତାକୁ ଆଣି ତୁମେ ମୂର୍ତ୍ତି ନିର୍ମାଣ କର। ରାଜା ଏହି କଥା ପାଳନ କରି ମହୋଦଧିରୁ ଚାରୋଟି କାଠ ଆଣି ମୂର୍ତ୍ତି ନିର୍ମାଣ କଲେ, ଯାହା ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଚକ୍ରରାଜା ସୁଦର୍ଶନ। ନୀଳମାଧବରୁ ଜଗନ୍ନାଥ ଏହିପରି ହେଲେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଭିଡିଓ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି। ଏବେ ଚାଲନ୍ତୁ ଯିବା ସେ ଧାଙ୍ଗିଡ଼ି ପାହାଡ଼କୁ, ଯେଉଁଠି ବିଦ୍ୟାପତି ଓ ଲଳିତାଙ୍କ ପ୍ରେମ ଆରମ୍ଭ ହୋଇଥିଲା, ଶେଷ ମଧ୍ୟ ହୋଇଥିଲା। ନୀଳମାଧବଙ୍କ ମନ୍ଦିରଠାରୁ ମାତ୍ର 6 କିଲୋମିଟର ବାଟ ଅତିକ୍ରମ କଲେ ଧାନଚଙ୍ଗଡ଼ି ଗ୍ରାମ ପଡ଼ିବ। ଯେଉଁଠାରେ ରହିଛି ଧାଙ୍ଗଡ଼ି ପାହାଡ଼। ଏହି ପାହାଡ଼ ଉପରେ ଦିନେ ବୁଲୁଥିଲେ ଶବର ରାଜା ବିଶ୍ୱବସୁଙ୍କ ଝିଅ ଲଳିତା। ଶବର ଜାତିରେ ଅବିବାହିତ ପୁଅ ଝିଅଙ୍କୁ ଧାଙ୍ଗଡ଼ା ଧାଙ୍ଗିଡ଼ି କୁହାଯାଉଥିବାରୁ ଏବଂ ଲଳିତା ଏହି ପାହାଡ଼ ଉପରେ ଖେଳାବୁଲା କରୁଥିବାରୁ ଏ ପାହାଡ଼ ନାଁ କାଳେ ଧାଙ୍ଗିଡ଼ି ପାହାଡ଼। ପୁରାଣ କୁହେ, ନୀଳମାଧବଙ୍କୁ ପାଇବା ଆଶାରେ ଇନ୍ଦ୍ରଦ୍ୟୁମ୍ନଙ୍କ ପରାମର୍ଶରେ ଏଇଠି ଆସି ପହଞ୍ଚିଥିଲେ ବିଦ୍ୟାପତି। ଏ ପାହାଡ଼ ଉପରେ ଲଳିତା ଓ ବିଦ୍ୟାପତିଙ୍କ ମନ ଦିଆନିଆ ହୋଇଥିଲା, ପ୍ରେମ ମଧ୍ୟ ହୋଇଥିଲା, ବିବାହ ମଧ୍ୟ ହୋଇଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ଶେଷ ହୋଇଥିଲା ଜଣେ ଶବରଙ୍କ ହାତରେ। ସେ ଶବର ହେଉଛନ୍ତି ଜାରା ଶବର। କଳି ଯୁଗରେ ଜଗନ୍ନାଥଙ୍କ ଲୀଳା ଆରମ୍ଭ ହୋଇଥିଲା ଜଣେ ଶବରଙ୍କ ହାତରେ। ସେ ହେଉଛନ୍ତି ଶବର ରାଜା ବିଶ୍ୱାବସୁ। ଆଜି ସେହି ସବୁ ସ୍ଥାନକୁ ଯିବା, ଯେଉଁଠାରେ ବିଶ୍ୱାବସୁଙ୍କର ଗ୍ରାମ ରହିଛି। ଧାଙ୍ଗିଡ଼ି ପାହାଡ଼ରୁ ଆମେ ବାହାରିଗଲୁ ଶବର ରାଜା ବିଶ୍ୱାବସୁଙ୍କ ଗ୍ରାମକୁ, ଶବରପଲ୍ଲୀ, ଯାହା ଏବେ କାଳିଆପଲ୍ଲୀ ହୋଇଯାଇଛି। ଶବର ରାଜା ବିଶ୍ୱାବସୁଙ୍କ ଇଷ୍ଟଦେବ, ଇଷ୍ଟଦେବୀ